2024 ର ପ୍ରଥମ ଦିନରେ ସକାଳୁ ସକାଳୁ ପ୍ରବଳ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି କନ୍ଧମାଳ ଯେ ଉଦୟଗିରିରେ ଏବଂ ଗାଡ଼ି ମଟର ମଧ୍ୟ ସଠିକ୍ ଭାବରେ ଦୃଶ୍ୟମାନ ହେଉନାହାନ୍ତି ଏବଂ ନୂଆ ବର୍ଷର ପ୍ରଥମ ସକାଳ ଆଉ ପ୍ରଥମ ସକାଳର କୁହୁଡ଼ିର ଆସ୍ତରଣ କୁହୁଡ଼ି ସହିତ ଥଣ୍ଡାର ମଧ୍ୟ ସମସ୍ତେ ମଜା ନେଉଛନ୍ତି ଏବଂ ଗାଡ଼ି ମଧ୍ୟ ପାଖ ଦେଖାଯାଉନି ଏ ଚିତ୍ର କନ୍ଧମାଳ ଯେ ଉଦୟଗିରିରୁ ସାମ୍ନାକୁ ଆସୁଛି ଆମେ ନେଇ ଚାଲୁଛୁ ଯେ ଉଦୟଗିରି ଆମ ପ୍ରତିନିଧି ରାକେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ରାକେଶ ନୂଆ ବର୍ଷର ପ୍ରଥମ ସକାଳ ଆଉ ମୁଁ ଭାବୁଛି ଯେ ଯିଏ ଉଦୟଗିରିବାସୀ ବା କନ୍ଧମାଳବାସୀ ବେଶ ମଜା ନେଉଥିବେ ଆର ଯଦିଓ ଟିକେ ଭୟ ଲାଗେ କୁହୁଡ଼ି ସମୟରେ ଯାତାୟାତ କରିବା ପାଇଁ କିନ୍ତୁ ଥଣ୍ଡା ଆଉ ଏ ଯେଉଁ କୁହୁଡ଼ିର ମଜା ନିଶ୍ଚୟ ନେଉଥିବେ ଯେ ଏତେ ସକାଳୁ ଏତେ କୁହୁଡ଼ି ବୋଧେ ଆଜି ପ୍ରଥମ ଥର ଦେଖିବାକୁ ମିଳୁଥିବ ଶୀତ ଆରମ୍ଭରୁ ହଁ ଦେଖନ୍ତୁ ଆପଣଙ୍କୁ ମଧ୍ୟ ଇଂରାଜୀ ନବବର୍ଷ ଶୁଭେଚ୍ଛା ସହିତ ମୁଁ କହିବାକୁ ଚାହିଁବି ଯେ ଯେଉଁ କୁହୁଡ଼ି ଗତ କିଛି ଦିନ ଲାଗି ରହିଥିଲା ଆଜି ଯେ 2024 ର ପ୍ରଥମ ଦିନରେ ଏତେ ମାତ୍ରା କୁହୁଡ଼ି ହେଇଛି ଯେ ଜମାରୁ ଗାଡି ମଟର ଯିବା ଆସିବା ସମ୍ଭବ ହେଇପାରୁନି ସକାଳୁ ଆଜି ଘନ କୁହୁଡ଼ି ଲାଗି ରହିଛି ଅଞ୍ଚଳରେ ଯୋଉ ଆସୁ ବର୍ତ୍ତମାନ ଯୋଉ ନୂଆ ବର୍ଷ ଉପଲକ୍ଷେ ଯୋଉ ଆସୁଛନ୍ତି ପର୍ଯ୍ୟଟକ ମାନେ ସେମାନେ ଯାତାୟାତରେ ଅନେକ ସମସ୍ୟା ଭୋଗୁଛନ୍ତି ଏବଂ ଆପଣ ମୋର ପଛ ଭାଗରେ ଦେଖିପାରୁଥିବେ କିଭଳି ଘନ କୁହୁଡ଼ି ବର୍ତ୍ତମାନ ପାଖାପାଖି ସମୟ 9ଟା ଭାଗ ଲାଗିଲାଣି କିନ୍ତୁ କୁହୁଡ଼ି ଛାଡ଼ିବାର ନାଁ ନେଉନି ଏଇ କୁହୁଡ଼ିକୁ ଦେଖିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକ ମାନେ ଆସି ଦେଖି ଖୁସି ପ୍ରକଟ କରୁଥିବା ବେଳେ ସ୍ଥାନୀୟ ଲୋକେ ଟିକେ ଅସୁବିଧା ଭୋଗ କରୁଛନ୍ତି ଆମ ପାଖରେ ଜଣେ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ପଚାରିବା ଏ ଯେଉଁ କୁହୁଡ଼ି କେତେ ବଡ଼ ଅଛି ଏବଂ ଏ କୁହୁଡ଼ି ଯୋଗୁଁ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ ମାନେ ଯୋଉ ବସ୍ରେ ଆସୁଛନ୍ତି କାର୍ରେ ଆସୁଛନ୍ତି କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ଖୁସିରେ ଯାଉଛନ୍ତି କଣ କଣ କହିବେ ଆଜି ଯେ ଘନ କୁହୁଡ଼ି ଦେଖୁଛନ୍ତି କଣ କହିବେ ସେ ବିଷୟରେ ଦେଖନ୍ତୁ ଆଜି ଯେଉଁ ପ୍ରକାର କୁହୁଡ଼ି ହେଇଛି କୁହୁଡ଼ି ଏତେବେଳେ କମିବା କଥା କୁହୁଡ଼ି ଏମିତି ହେଇଛି ଯେ ବହୁତ ମାତ୍ରାରେ କୁହୁଡ଼ି ହେଉଛି ଆଉ ଯିବା ଆସିବାରେ ନିହାତି ବାଧା ସୃଷ୍ଟି ହେଉଛି ଆଉ ଏହାକୁ ଜଗି ରଖି ଆମର ଯେଉଁମାନେ ପର୍ଯ୍ୟଟକ ମାନେ ଆସୁଛନ୍ତି ତାଙ୍କେ ଦେଖି ରଖି ଯାଉଛନ୍ତି କିନ୍ତୁ ଏହାର ମଜା ବି ନେଉଛନ୍ତି ସେମାନେ ଯେହେତୁ ଏବେ 9ଟା ବାଜିବାକୁ ଗଲାଣି ଯାହା ହେଲେ ବି ଏପର୍ଯ୍ୟନ୍ତ ସିଏ ଯେଉଁ କ'ଣ ଆମ ମାହୋଲଟା ପୁରା କୁହୁଡ଼ି ହେଇକି ଢାଙ୍କି ହେଇକି ଅଛି ଦେଖିବାକୁ ତାଙ୍କୁ ଗୋଟେ ସୁନ୍ଦର ଲାଗୁଥିବ କିନ୍ତୁ ଯିବା ଆସିବାରେ ଟିକେ ବାଧା ସୃଷ୍ଟି ହେଉଛି ରାକେଶ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି କିନ୍ତୁ ସକାଳର କୁହୁଡ଼ିର ମଜା ସାଙ୍ଗକୁ ଥଣ୍ଡାର ମଜା ନେଉଛନ୍ତି କନ୍ଧମାଳବାସୀ କିନ୍ତୁ ବଡ଼ କଥା ହେଉଛି ଯେ ଯାତାୟାତ ସମୟରେ ଦୁର୍ଘଟଣା ମଧ୍ୟ ଘଟିପାରେ ତେଣୁ ସାବଧାନତାର ସହିତ ଗାଡ଼ି ଚଲାଇବାକୁ ପଡ଼ିଥାଏ ଲୋକେ ଟିକେ ସମସ୍ୟା ଭୋଗୁଛନ୍ତି ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି ବିଶେଷ କରି କନ୍ଧମାଳକୁ କିନ୍ତୁ ଆଜି ସକାଳୁ ନୂଆବର୍ଷର ପ୍ରଥମ ସକାଳରେ ଅଧିକ ମାତ୍ରାରେ କୁହୁଡ଼ି ଦେଖିବାକୁ ମିଳିଛି ସମୟ ପାଖାପାଖି 8:30 ପରେ ହେଲା ପାଖାପାଖି ହେଲାଣି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଛି ଯେ ଉଦୟଗିରିରେ ବହୁତ ବହୁତ ଧନ୍ୟବାଦ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।